ରାଜ୍ୟରେ ଆଗେଇ ଚାଲିଛି କରୋନା ଟିକାକରଣ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟ ଟାର୍ଗେଟ୍ ପୂରଣ ପାଇଁ ଟିକାଦାନ କେନ୍ଦ୍ର ବଢ଼ାଇଲେ ସରକାର। ଏବେଡେ ଆଜି ଆହୁରି ଆସିବ କୋଭିଶିଲ୍ଡ ଟିକା। ଢେଙ୍କାନାଳରେ ହାତୀ ଆକ୍ରମଣ। ବାବନ୍ଧ ଗାଁରେ ପ୍ରାତ ଭ୍ରମଣ ବେଳେ ଜଣଙ୍କୁ ଦଳିଦେଲା ହାତୀ। ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ। ହାତୀ ଘଉଡ଼ାଇବାରେ ବିଫଳ ବନ ବିଭାଗ। ରାଜ୍ୟରେ ଥମୁନି ଲଜ୍ଜା। ବଲାଙ୍ଗୀରରେ ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ। ହସ୍ପିଟାଲ ନିକଟରେ ଥିବା ଆହାର କେନ୍ଦ୍ର କର୍ମଚାରୀଙ୍କ ନାଁରେ ଅଭିଯୋଗ। ନ୍ୟାୟ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ସେପଟେ ବାଲେଶ୍ୱରରେ ନାବାଳିକାଙ୍କୁ ଟେକି ନେଇ ଦୁଷ୍କର୍ମ ଅଭିଯୋଗ। ଆରଟିଓ ଅଫିସରେ ଟେଣ୍ଡର ଫିକ୍ସିଂ କେଳେଙ୍କାରୀ। ଆଇପି କ୍ୟାମେରା କିଣାରେ ପରିବହନ କମିଶନରଙ୍କ ସମ୍ପୃକ୍ତି ଅଭିଯୋଗ। ନିର୍ଦ୍ଦିଷ୍ଟ କମ୍ପାନୀକୁ ଅନୁକମ୍ପା। ଦୁଇଟି ସଂସ୍ଥା ନାଁରେ ଜଣେ ଲୋକ କରିଛି ଆବେଦନ। କେନ୍ଦ୍ରାପଡ଼ା ରାଜନଗରରେ ବାଲି ମାଫିଆଙ୍କ ରାଜ। ତାଗିଦ କରିବାରୁ ତହସିଲଦାରଙ୍କ ଘରକୁ ପେଟ୍ରୋଲ ବୋମାରେ ଆକ୍ରମଣ। ପୋଲିସ ସୁରକ୍ଷା ଲୋଡ଼ିଲେ ପ୍ରଶାସନିକ ଅଧିକାରୀ। ଏବେ ସୁଦ୍ଧା ଗିରଫଦାରୀ ସୁଟ୍। ପ୍ରସାଦ ମହାନ୍ତିଙ୍କୁ ବଡ଼ ଦାୟିତ୍ୱ। ପ୍ରଥମ ଓଡ଼ିଆ ଭାବେ ସେନା ଉପମୁଖ୍ୟ ନିଯୁକ୍ତ। ଏସ୍କେ ସାଇନିଙ୍କଠୁ ଦାୟିତ୍ୱ ନେବେ ଚଣ୍ଡୀ ପ୍ରସାଦ ମହାନ୍ତି। ଜାନୁଆରୀ 31ରେ ଅବସର ଗ୍ରହଣ କରିବେ ଏସ୍କେ ସାଇନି। ଭାରତୀୟ ଭ୍ୟାକ୍ସିନ୍ ପଛରେ ଇମ୍ରାନ ସରକାର। ମହାମାରୀ ଭ୍ୟାକ୍ସିନ୍ ବିନା ପାକିସ୍ତାନ ବେହାଲ। ଭାରତକୁ ମାଗିବାକୁ ନେଇ ଚିନ୍ତାରେ ଇମ୍ରାନ। ଭ୍ୟାକ୍ସିନ୍ ପାଇବାକୁ ପାକ୍ର ଘରୋଇ ଫାର୍ମା କମ୍ପାନୀମାନଙ୍କର ଉଦ୍ୟମ। ଏବଂ ନୂଆ ଶୈଳୀରେ ସାଇବର ଠକେଇ। କଷ୍ଟମର କେୟାର ନାଁରେ ଆସିଥିଲା ଅଫର। ବ୍ୟକ୍ତିଗତ ତଥ୍ୟ ଦେବା ପାଇଁ ଆକାଉଣ୍ଟରୁ 2.5 ଲକ୍ଷ ସଫା। ଠକେଇର ଶିକାର କଳାହାଣ୍ଡି ଭବାନୀପାଟଣାର ବରିଷ୍ଠ ନାଗରିକ।